ଆମ ଦିଦି କ'ଣ କରୁଛି? ଦିଦି କ'ଣ କରୁଛୁ? ଆଜି ଚିକେନ ସୁପ୍ କରିବା। ଆଚ୍ଛା। କ'ଣ କ'ଣ ସବୁ ନେଇଛି ଚିକେନ ସୁପ୍ କରିବା ପାଇଁ? କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ନେଇଛି ବିନ୍ସ କି ଛୋଟ ଛୋଟ କରି କାଟି ନେଇଛି। ଏଇଠି କଞ୍ଚା ଲଙ୍କା କାଟି ନେଇଛି। ଅଦା ଛୋଟ ଛୋଟ କରି କାଟି ନେଇଛି। ଆଉ ରସୁଣ କାଟି ନେଇଛି। ଏଇଠି ନେଇଛି ବନ୍ଧାକୋବି ଛୋଟ ଛୋଟ କରି କାଟି ନେଇଛି। ଏଇଠି ପିଆଜ ବି କାଟି ନେଇଛି। ଏଇଠି ଗାଜର କାଟି ନେଇଛି। ଏଇଠି ଫୁଲକୋବି କି ଛୋଟ ଛୋଟ କରି କାଟି ନେଇଛି। କାଟିନି କିନ୍ତୁ କାଟିକି ଛୋଟ ଛୋଟ କରି କାଟିକି ନେଇଛି। କଡ଼େଇ ବସେଇବି। ତାପରେ ତେଲ ଟିକେ ପକେଇଲି। ଛୋଟ ଛୋଟ କରି ଚିକେନକୁ ରଖିଛି ତାକୁ ପକେଇଲି। ଚିକେନ ଏଥିରେ ଟିକେ ଲୁଣ ଟିକେ ପକେଇଦେବା। ହଳଦୀ ଟିକେ ପକେଇଦେବା। ଲଙ୍କା ଟିକେ ପକେଇଦେବା। ଚିକେନଟାକୁ ଏମିତି ଚାଲିବା। ଚିକେନଟା ହେଇସାରିଲାଣି, ସିଝି ଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିଦେବା। ତେଲ ଟିକେ ପକେଇବା। ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ପକେଇବା। ଛୋଟ ଛୋଟ କରିକି ଅଦା ରଖିଦେନି ତାକୁ ଟିକେ ପକେଇଦେବା। ଛୋଟ ଛୋଟ କରିକି ରସୁଣ କାଟିଦେନି ତାକୁ ପକେଇଦେବା। ରସୁଣ ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ନେବା। ତାପରେ ପିଆଜ ରଖିଦେନି ତାକୁ ଟିକେ ପକେଇଦେବା। ଭାଜି ନେବା। ପିଆଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ ପିଆଜ ଅଧା ଅଧା ହେଇଗଲାଣି। କାଟି ରଖିଥିବା ସବୁ ପରିବାକୁ ପକେଇଦେବା। ପରିବା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏମିତି ମଝିରେ ମଝିରେ ଗୋଳଉଥିବା, ନହେଲେ ତଳେ ଲାଗିଯାଇପାରେ। ସିଝିବା ପାଇଁ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଥରେ ଏମିତି ଗାଡ଼ି ତାକୁ ଚଲେଇ ନେବା। ଟିକେ ହଳଦୀ ଟିକେ ପକେଇଦେବା। ଲୁଣ ଟିକେ ପକେଇଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ପରିବା ସିଝିନି, ତାକୁ ଆଉ ଥରେ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇ ନେବା। ବଟର ଟିକେ ପକେଇଦେବା। ଚଲେଇ ନେବା। ହେଇଗଲାଣି। ତାପରେ ଭାଜିଥିବା ଚିକେନ ଏଠି ଦେଇଦେବା। ଦେଇକି ଆଉ ଥରେ ଏମିତି ଗୋଳେଇ ନେବା। ବୋଧେ ଆଉ ଟିକେ ଘୋଡ଼େଇ ନେଇଯିବା। ଦେଖନ୍ତୁ ହେଇଗଲାଣି। ପରିବା ସିଝିଗଲାଣି। ଆଉ କେମିତି ଗୋଳେଇ ନେଇଯିବା। ପାଣି ଦେଇଦେବା। ପାଣି ଦେଇକି ଚଲେଇ ନେବା। ଆଉ ଟିକେ ଛାଡ଼ିଦେବା। ପାଣି ଟିକେ ଫୁଟି ସାରିବ। ଆଉ ଚଲେଇ ନେବା। ଇଏ ଉପରେ ଟମାଟୋ ସସ୍ ଦେଇଦେବା। ତାପରେ ଚିଲି ସସ୍ଟା ନେବା। ଏମିତି ଗୋଳେଇ ନେବା। ଫୁଟିଲାଣି ଦେଖନ୍ତୁ। ମୁଁ ଟିକେ ପାଣି ଦେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକେଇଛି। ପକେଇ ଟିକେ ଗୋଳେଇ ନେବା। ହେଇ ବି ଗଲାଣି। କର୍ଣ୍ଣଫ୍ଲାୱାର ପାଣିଟା ଟିକେ ପକେଇଦେବା। ତାର ଫୁଟିବା ପାଇଁ ଆଉ ଟିକେ ଛାଡ଼ିଦେବା। ହେଇଗଲାଣି। ତାପରେ ଗୋଲମରିଚ ଟିକେ ପକେଇଦେବା। ପକେଇକି ଆଉ ଥରେ ଏମିତି ଚଲେଇ ନେବା। ଦେଖନ୍ତୁ ଆମର ରେଡ଼ି। ଚିକେନ ସୁପ୍ ଆମର ରେଡ଼ି। ଏବେ ଆମେ କାଢ଼ିକି ନେଉଛୁ ଚିକେନ ସୁପ୍। ସୁପ୍ ରେଡ଼ି। ଚିକେନ ସୁପ୍।